ମାଟିର ମହକ ଯେମିତି ଗମ୍ ଗମ୍ ବାସେ ବସୁନ୍ଧରାର ବାରିଛିଟାରେ, ଠିକ୍ ସେମିତି ପ୍ରକୃତିର କରଦେଶରେ ପ୍ରସ୍ଫୁଟିତ ଜିଲ୍ଲା ରାୟଗଡ଼ା ଏବଂ ଏହାର ପ୍ରତିଭା। ଏହି କ୍ରମରେ ଆଉ ପାଦେ କଳାର ରଜକୁ ଅଗ୍ରସର କରିବା କ୍ଷେତ୍ରରେ ତଥା ଜିଲ୍ଲାର ପରିଚିତିକୁ ବିଶ୍ୱ ଦରବାରରେ ସର୍ବାଗ୍ରେ ରଖିବା ପାଇଁ ସଦାସର୍ବଦା ଚେଷ୍ଟିତ ଡକ୍ଟର ଅଶୋକ କୁମାର ମିଶ୍ରଙ୍କ ସୁଯୋଗ୍ୟ ସନ୍ତାନ କହ୍ନେଇଲାଲ। ନମସ୍ତେ, ମୋ ନାଁ କହ୍ନେଇଲାଲ ମିଶ୍ର, ମୁଁ ପ୍ଲସ୍ ଟୁରେ ପଢ଼ୁଛି। ତେବେ ପ୍ରଥମେ ମୋର କ୍ୱେଶ୍ଚିନ୍ ଅଛି ତୁମ ପାଇଁ, ଆଉ ଏତେ କମ୍ ବୟସରେ ଏତେ ସବୁ ଉପଲବ୍ଧି ପାଇଲା ପରେ ବର୍ତ୍ତମାନ କ'ଣ ତୁମର କେମିତି ଆରମ୍ଭ ହେଲା? ଫାର୍ଷ୍ଟ ଆମେ ଯିବା ଜର୍ଣ୍ଣି ଷ୍ଟାର୍ଟ କେମିତି ହେଲା, ତେବେ ମୁଁ ପଚାରିବାକୁ ଚାହିଁବି କେମିତି ଆରମ୍ଭ ହେଲା ଯେ ତୁମେ ଜଣେ ତବଲା ବାଦକ ହିସାବରେ ବାହାରିପାରିବ, କ'ଣ କହିବ ସେ ବିଷୟରେ? ଦେଖନ୍ତୁ, ମୁଁ ଯେତେବେଳେ ଛୋଟ ପିଲା ଥିଲି ସେତେବେଳେ ମୁଁ ମୃଦଙ୍ଗ ବଜାଉଥିଲି। ମୁଁ ଯେତେବେଳେ ଗାଁରେ ରହୁଥିଲି ସେ ଟାଇମ୍ରେ ମୃଦଙ୍ଗ ବଜାଉଥିଲି। ଯେତେବେଳେ ରାୟଗଡ଼ାକୁ ଆସିଲି ମୋତେ ଟିକେ ଇଣ୍ଟରେଷ୍ଟ ଆସିଲା ଟିକେ ତବଲା ଟିକେ ଅଧ୍ୟୟନ କରିବା, ହେଲେ ସେଦିନଠୁ ମୁଁ ତବଲା ଅଧ୍ୟୟନ କଲି, ଆଉ ଭଗବାନଙ୍କ ଆଶୀର୍ବାଦରୁ ଆଗେଇ ବଢ଼ିଲି। ଆଉ ଇନ୍ଷ୍ଟ୍ରୁମେଣ୍ଟ ଭିତରେ ତବଲା ହିଁ କାହିଁକି ଚୁଜ୍ କଲ, ଅଲଗା କିଛି କାହିଁକି ଚୁଜ୍ କଲ? ଦେଖନ୍ତୁ, ତବଲାଟା ହେଉଛି ବହୁତ କଷ୍ଟ, ତବଲାଟା ଶାସ୍ତ୍ରୀୟ ବାଦ ଗୁଡ଼ା, ହେଲେ ସେଥିପାଇଁ ଟିକେ ଇଣ୍ଟରେଷ୍ଟ ଆସିଲା ଯେ ଟିକେ ତବଲା ଟିକେ ବଜାଇବା ନା ଟିକେ କରିବା। ତେବେ ଆମେ ବି ଶୁଣିଛୁ ତୁମର ପରିବାରରେ ବହୁତ ଜଣ ଅଛନ୍ତି ଯେଉଁମାନେ କି କ୍ଷେତ୍ରରେ ଅଛନ୍ତି, ଆଗରୁ କରୁଥିଲେ, ସେମାନଙ୍କୁ ବି ସେ କ'ଣ କହିବ? ଦେଖନ୍ତୁ, ମୋ ବାପା ଜଣେ ଗୀତ ଗାୟକ ଥିଲେ, ସେ ବହୁତ ଗୀତ ଫିତ ଗାଉଥିଲେ, ତାଙ୍କଠୁ କଳା ଟିକେ ଟିକେ ମୋତେ ଆସିଛି। ମୋ ଦାଦା ବି ମୃଦଙ୍ଗ ଫୃଦଙ୍ଗ ବଜାନ୍ତି, ସେଥିରୁ ଟିକେ ଟିକେ ଆସିଛି ଆଉ। ଆଚ୍ଛା, ତେବେ କେତେ ସମୟ ହେଇଥିଲା, କେତେ ବର୍ଷ ହେଇଥିଲା, କ'ଣ କ୍ଲାସ୍ରେ ପଢ଼ୁଥିଲା ଯେତେବେଳେ ତମେ ଶିକ୍ଷା ଆରମ୍ଭ କଲ? ମୁଁ ପ୍ରଥମ କ୍ଲାସ୍ରେ ପଢ଼ୁଥିଲି ଯେତେବେଳେ ମୃଦଙ୍ଗ ବଜା ଆରମ୍ଭ କରିଥିଲି। ପ୍ରାୟ 5 ବର୍ଷ ଧରି ମୃଦଙ୍ଗ ବଜେଇଲି ଗାଁରେ। ଯେତେବେଳେ ଷଷ୍ଠ କ୍ଲାସ୍ ଆସିଲି ରାୟଗଡ଼ାରେ ତବଲା ଅଧ୍ୟୟନ କଲି। ତେବେ ତ ଏ ଜାଗାରେ ଦର୍ଶକ ମନ୍ଦିର ଜାଣିବା ପାଇଁ ଚାହୁଁଥିବେ, କିଏ ସେ ଥିଲେ ପ୍ରଥମ ଗୁରୁ ଯିଏ ତୁମକୁ ଶିଖେଇଥିଲେ? ଦେଖନ୍ତୁ, ତବଲାର ମୋର ପ୍ରଥମ ଗୁରୁ ହେଉଛନ୍ତି ତ୍ରିଲୋଚନ ସାହୁ, ଯିଏ ମୋତେ ଆଗକୁ ବଢ଼େଇଛନ୍ତି। ମା ମଝିଗରିଆଣି ଏଣ୍ଟରଟେନମେଣ୍ଟର ସମସ୍ତ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ, ଶୁଭକାମନା। ମୁଁ ତ୍ରିଲୋଚନ ସାହୁ, ମୁଁ ଜଣେ ତବଲା ବାଦକ ତଥା ଓଡ଼ିଶୀ ନୃତ୍ୟ ଗୁରୁ ଭାବରେ ରାୟଗଡ଼ା ଜିଲ୍ଲାରେ ପରିଚିତ। ଆଉ ଆଜି ମୋର ଶିଷ୍ୟ ଯିଏକି କହ୍ନେଇଲାଲ ମିଶ୍ର, ସିଏ ବହୁତ ନାଁ କରିବାରେ ବହୁତ ସକ୍ଷମ ହେଲେଣି। ମୁଁ ଯାହା ହଉ ପିଲାଟି ଦିନରୁ ତାକୁ ଶିଖେଇ ଆସୁଥିଲି, ସିଏ ଯେତେବେଳେ ଷ୍ଟାଣ୍ଡାର୍ଡ଼ 6ରେ ସିଏ ଶିକ୍ଷା ଆରମ୍ଭ କଲେ, ସେତେବେଳେ ମୁଁ ତାର ଦେଖୁଛି ଆଗରୁ ବଜା ବାଦନ କରୁଥିଲେ, କିନ୍ତୁ ତଥାପି ମୁଁ ଶିକ୍ଷା ଦାନ କଲା ପରେ ତାଙ୍କର ଆହୁରି ତବଲା ବାଦନ ଶୈଳୀଟା ବଢ଼ିଯାଇଛି। ତେଣୁ ମୁଁ ଆଶୀର୍ବାଦ ଦେଉଛି ସିଏ ଏମିତି ଆଗକୁ ଆହୁରି ବଢ଼ି ବଢ଼ି ଚାଲୁ, ତା'ର ସେଇ ସାଧନା ଜାରି ରଖୁ, ଏତିକି ମୋର ତା ପାଖରେ ଶୁଭକାମନା। ତେବେ ଏତେ କମ୍ ବୟସରେ ତବଲା ବାଦନ ଶିଖିଲା ପରେ ପ୍ରଥମେ ମୁଁ ଶିଶୁ ମନ୍ଦିର ଯେତେବେଳେ ପଢ଼ୁଥିଲି ସେ ସମୟରେ ମୁଁ ଭାଗ ନେଇଥିଲି ୟୁଥ୍ ଫେଷ୍ଟିଭାଲରେ ତବଲା ପାଇଁ, ସେଥିରେ ମୁଁ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ପରେ ମୁଁ ପୁରୀରେ ହେଇଥିଲା ରାଜ୍ୟ ସ୍ତର, ସେଥିରେ ମଧ୍ୟ ମୁଁ ଯାଇ ଭାଗ ନେଇଥିଲି।
ସେଥିରେ ମୁଁ ସପ୍ତମ ସ୍ଥାନ ଅଧିକାର କରିଥିଲି। ପୁରା 30ଟି ଯାକ ଜିଲ୍ଲାରୁ ଆସିଥିଲେ, ସେଥିରେ ମୁଁ ସପ୍ତମ ସ୍ଥାନ ଅଧିକାର କରିଥିଲି। ଆଚ୍ଛା, ତେବେ କହିବ କନେ ତବଲା ବାଦକ ଯେହେତୁ ତବଲା ତୁମେ ଶିଖୁଛ ବଜଉଛ ମଧ୍ୟ, ତେବେ ତବଲା ଛଇ ସହିତ ତବଲା ଛାଡ଼ିକି ଆଉ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ସବୁ ବଜେଇ ପାର ତୁମେ? ମୁଁ ସମ୍ବଲପୁରର ଢୋଲ ବଜାଏ, ତା ବାଦେ ପ୍ୟାଡ଼ ବଜାଏ, ଡ୍ରାଙ୍ଗ, ଢୋଲକ, ମୃଦଙ୍ଗ ଏତିକି ବଜାଏ। ମୁଁ ପ୍ରଥମେ ଜୟ ଜଗନ୍ନାଥ ଭଜନ ମଣ୍ଡଳୀ ତରଫରୁ ଯାଇଥିଲି ବଜାଇବା ପାଇଁ। ସେଇଟା ହେଉଛି ମୋର ଜନ୍ମଦିନ ଦିନ ଲକ୍ଷ୍ମୀ ମଣ୍ଡପରେ ମୋତେ ସୁଯୋଗ ମିଳିଥିଲା ବଜାଇବା ପାଇଁ। ସେଦିନ ବହୁତ ଗର୍ବିତ ମନେ କରୁଥିଲି। ତା ସହିତ ମୋ ବାବାଙ୍କ ଗୀତରେ ମୋତେ ବଜାଇବାକୁ ସୁଯୋଗ ମିଳିଥିଲା। ଓଡ଼ିଶୀ ଗୋଟେ। ତେବେ ଏସବୁ ଜିନିଷ ଯେତେବେଳେ ତମେ ବଜାଓ, ତମେ ସବୁ ଏସବୁ ଜିନିଷ ଶିଖିଛ ନିଜେ ନା ତୁମକୁ ଅଟୋମେଟିକ ତମେ ଆଉ କିଛି ମାଧ୍ୟମରେ ଜାଣିଛ? ନାଇଁ, ଆଉ କିଛି ମାଧ୍ୟମରେ ମାନେ ସେତିକି ସେମିତି କିଛି ନାହିଁ, ଶିଖିବାକୁ ପଡ଼ିବ। ଯେଉଁ ଜିନିଷ ବି ହେଲେ ଶିଖିବାକୁ ପଡ଼ିବ, ତ ଶିଖିକି ଆଚିଭ୍ କରିଥିଲି। ଆଚ୍ଛା, ତେବେ କହିବ କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ କାହା ପାଖରେ ଶିଖିଥିଲ? ମୁଁ ପ୍ରଥମେ ତ ତବଲା ଗୁରୁ ତ୍ରିଲୋଚନ ସାହୁଙ୍କଠାରୁ ଶିଖିଥିଲି। ପରେ ପରେ ମୁଁ ଢୋଲକ, ଆମର ଯିଏକି SB ରେକର୍ଡିଂ ଅଛନ୍ତି ବିକେ ଭାଇ, ତାଙ୍କଠାରୁ ଶିଖିଥିଲି ମୁଁ। ତାପରେ ପ୍ୟାଡ଼ ମୁଁ ନିଜେ ଶିଖିଦେଲି, ସେମିତିରେ ଶିଖିଛି ଆଉ। ନିକଟରେ ଯେଉଁ ତୁମର କ୍ଷୁଦ୍ର ଚଳଚ୍ଚିତ୍ର ଯାହାକି ଗୋଟେ କରୋନା ଭାଇରସ ଉପରେ ସ୍ୱାସ୍ଥ୍ୟମୂଳକ ଚେଷ୍ଟା କରିଛ, କ'ଣ କହିଥିଲ କ୍ଷୁଦ୍ର ଚଳଚ୍ଚିତ୍ର ବିଷୟରେ? ମୁଁ ଗୋଟେ ଦିନ ବସି ଭାବୁଥିଲି ଗୋଟେ ଆକ୍ଟିଂ କରିବା ପାଇଁ, ଆପଣ ମୋତେ ବହୁତ ଭଲ ସୁଯୋଗ ଦେଲେ କରିବା ପାଇଁ ଆପଣ ଚ୍ୟାନେଲରେ। ମୁଁ ଶିଶୁ ମନ୍ଦିରରେ ପାଠ ପଢ଼ିଲା ସମୟରେ ମୁଁ ଶିଶୁ ମନ୍ଦିର ତରଫରୁ ଜିଲ୍ଲା ସ୍ତରରେ ପାର୍ଟିସିପେଟ କରିଥିଲି ତବଲାରେ, ସେଠାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ପରେ ପରେ ରାଜ୍ୟ ସ୍ତରକୁ ଯାଇଥିଲି, ସେଠାରେ ମଧ୍ୟ 30ଟା ଜିଲ୍ଲା ପାଇଁ ମୁଁ ସପ୍ତମ ସ୍ଥାନ ଅଧିକାର କରିଥିଲି। ପରେ ମୁଁ ନେକ୍ସଟ ଇୟର୍ ତା ପର ବର୍ଷ ମୁଁ ସମ୍ବଲପୁରୀ ଫକ୍ ସଙ୍ଗରେ ଯାଇଥିଲି, ଯାହାକି ସେଥିରେ ମୁଁ ଢୋଲ ବଜେଇଥିଲି। ଯାଇକି ଆସିଥିଲୁ ଆମେ, ବହୁତ ଖୁସି ଲାଗିଲା। ସେଇଟା ଦେବଗଡ଼ରେ ଅନୁଷ୍ଠିତ ହୋଇଥିଲା। ଏତେ ସବୁ ଇନଷ୍ଟ୍ରୁମେଣ୍ଟ କଲା ପରେ ତମର କେବେ ଇଚ୍ଛା ଅଛି କି ତମେ ବି ଯାଇକି ଷ୍ଟେଜରେ ପରଫର୍ମାନ୍ସ କରି ଗାଇବ ଗୀତ, ସେମିତି କିଛି ଅଛି ମନରେ? ନାଇଁ, ଗୀତ ଗାଇବା ପାଇଁ ମୋତେ କିଛି ଏବେ ଯାଏ ଆସିନି ଇଣ୍ଟରେଷ୍ଟ, ଦେଖିବା ଆଗକୁ ଆସିଲେ ଭଗବାନ ଇଚ୍ଛା। ତେବେ ଆସନ୍ତୁ ଜୋର୍ସ, ବର୍ତ୍ତମାନ କହ୍ନେଲାଲ ମିଶ୍ର ଭାଇଙ୍କର କିଛି ଆଚିଭମେଣ୍ଟ ସବୁ ଦେଖିଥାଉ। ବାଲ୍ୟକାଳରୁ ହିଁ କଳା କ୍ଷେତ୍ରରେ ଅଭିମନ୍ତ୍ରିତ ହୋଇ ନିଜ ଗ୍ରାମରେ ସେ ପରିବେଷଣ କରିଛନ୍ତି ଅନେକ ମଞ୍ଚ, ତବଲା, ମୃଦଙ୍ଗ ଆଦି ବାଦନରେ। ଜଣେ ନିପୁଣ ବାଦକ ଭାବେ ତାଙ୍କର ବେଶ୍ ପରିଚିତି ପଦ୍ମପୁର ଅଞ୍ଚଳରେ। ଆଉ ସେହି କୁନି ପ୍ରତିଭା କହ୍ନେଇ କେବଳ ନିଜ ଗ୍ରାମାଞ୍ଚଳରେ ନୁହେଁ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ପ୍ରଶିକ୍ଷିତ ତବଲା ବାଦନରେ ସୃଷ୍ଟି କରିପାରିଛନ୍ତି ନିଆରା ପରିଚୟ। ଏହି ବାଦନ ନେଇ ଆସିଛି ଶ୍ରୀମାନ ମିଶ୍ରଙ୍କ ପାଇଁ ଖ୍ୟାତିନାମା ପୁରସ୍କାର ଏବଂ ସମ୍ମାନ ଅନନ୍ୟ ପ୍ରତିଯୋଗିତାରେ। କାକଳୀର ସ୍ୱର ବନାନୀରେ ଯେପରି ପ୍ରାତଃ ସାୟଂ ସୂଚନା ଗୀତି ପ୍ରଦାନ କରେ, ଠିକ୍ ସେହିପରି ବୈଭବ ହସ୍ତଚାଳନାରେ କହ୍ନେଇର ତବଲା ବଲ୍ ଗୁଞ୍ଜରଣ ସୃଷ୍ଟି କରେ ଦର୍ଶକଙ୍କ ମନକନ୍ଦରରେ। ଯେ କେହି ଭାବିନଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାୟଗଡ଼ାର ଆଦର୍ଶ ଛାତ୍ର ଶ୍ରୀମାନ କହ୍ନେଇଲାଲ ମିଶ୍ର ତବଲା ବାଦନରେ ବ୍ଲକ ସ୍ତରରେ ପ୍ରଥମ, ଜିଲ୍ଲା ଯୁବ ମହୋତ୍ସବରେ ପ୍ରଥମ, ସର୍ବୋପରି ରାଜ୍ୟସ୍ତରରେ ଆୟୋଜିତ ଯୁବ ମହୋତ୍ସବରେ ସପ୍ତମ ସ୍ଥାନ ଅକ୍ତିଆର କରି ସୃଷ୍ଟି କରିଛନ୍ତି ଦୃଷ୍ଟାନ୍ତ। ଛୋଟିଆ ଗାଁରୁ ଯାଇ ସାରା ଓଡ଼ିଶାରେ, ସାରା ବିଶ୍ୱରେ ମୃଦଙ୍ଗ ବାଦରେ ବିଚକ୍ଷଣ ଭାବରେ ସେ ପରିବେଷଣ କରିଛନ୍ତି ନିଜର ମୃଦଙ୍ଗ ବାଦକୁ, ଏବଂ ସମସ୍ତଙ୍କର ପ୍ରିୟର କାର୍ଯ୍ୟ ହୋଇପାରିଛନ୍ତି। ସେ ନିଶ୍ଚିତ ଭାବରେ ଆମର ଜଗନ୍ନାଥ ପରିବାର ପାଇଁ ଗର୍ବ ଏବଂ ଗୌରବର ବିଷୟ, ତାଙ୍କ ପାଇଁ ଏକ ଜୋରଦାର ତରକାରୀ ନିଜ ତବଲା ବାଦନର ଯାତ୍ରା ଜୟ ଜଗନ୍ନାଥ ଭଜନ ମଣ୍ଡଳୀରୁ ଆରମ୍ଭ କରି ବିଭିନ୍ନ ଲୋକ ମହୋତ୍ସବ, ଯୁବ ମହୋତ୍ସବ, ଭଜନ ସନ୍ଧ୍ୟା ଆଦିରେ ଅନନ୍ୟ ଲବ୍ଧ ପ୍ରତିଷ୍ଠ କଳାକାରଙ୍କ ସହ ଏକା ମଞ୍ଚସୀନ ହୋଇସାରିଛନ୍ତି। ଆଜି ତାଙ୍କ ପରିଚୟ ଜାଣିବାରେ କିଏ ବା ଗୌରଚନ୍ଦ୍ରିକା? ସେ ଜଣେ ସୁଦକ୍ଷ ତବଲା ବାଦକ, ଅଭିନେତା ଏବଂ ଆଗାମୀ ଦିନର ଭବିଷ୍ୟତ। ଆମେ ତାଙ୍କ ଚଲାପଥ କୁସୁମିତ କାମନା କରି ତାଙ୍କ ସଫଳତା ଶ୍ରଦ୍ଧାସୁମନର ଚହଟ
କିପରି ବଢ଼ିବ ଶ୍ରୀଜୀଉଙ୍କ ପାଖେ କାମନା କରୁ। ନମସ୍କାର, ମୁଁ ବିଦିଶା। ସର୍ବପ୍ରଥମେ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ସମସ୍ତ ଭିୟର୍ସକୁ ଏବଂ ଯେଉଁ ଭିୟର୍ସ ମାନେ ଆମକୁ ନୂଆ ଦେଖୁଛନ୍ତି ସଭିଙ୍କୁ ନୂଆ ବର୍ଷର ପୋଙ୍ଗଲର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ କହିବି, ରାୟଗଡ଼ ମାଟିର ଏକ କଳା ସଂସ୍କୃତିର ମାଟି ଅଟେ ଏବଂ ଏହି ମାଟିର କୋଣ ଅନୁକୋଣରେ ଆଦିମ କଳା ସଂସ୍କୃତି ଭରପୁର ମାତ୍ରାରେ ରହିଛି, ଯାହାର ପ୍ରମାଣ ମିଳିଛି। ଏହି ମାଟିରେ ଜନ୍ମ ନେଇଥିବା ଅନେକ କଳାକାର, ଦିଗ୍ଗଜ ପ୍ରତିଭାବାନ କଳାକାରମାନଙ୍କ ଠାରୁ। କିନ୍ତୁ ଆଜିର ଯୁଗରେ କଳାର ସ୍ତର ଯେଉଁ ମାତ୍ରାରେ ବଢ଼ି ଚାଲିଛି, ତାକୁ ଶିଖିବାର ଯେଉଁ ପ୍ରୟାସ ଅଛି, ଯେଉଁ ସାଧନ ଅଛି, ଯେଉଁ ମାଧ୍ୟମ ଅଛି, ତାହା ଆମ ରାୟଗଡ଼ା ଜିଲ୍ଲାରେ ଅଭାବ ଦେଖାଯାଇଛି। ସେହି ସ୍ତର ବଢ଼ିପାରିନାହିଁ, ଯାହାଦ୍ୱାରା କି ଅନେକ କଳାକାରମାନେ ନିଜ କଳାକୁ ଗୋଟେ ସୀମା ମଧ୍ୟରେ ବାନ୍ଧି ରଖିବା ଲାଗି ବାଧ୍ୟ ହେଉଛନ୍ତି। କିନ୍ତୁ ଏଭଳି ବି କଳାକାର ଅଛନ୍ତି ଯାହାଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ରହିଛି, ମା ମଝିଘରିଆଣୀଙ୍କର ଆଶୀର୍ବାଦ ରହିଛି, ଯାହାକୁ ଇନବର୍ନ କ୍ୱାଲିଟି କୁହାଯାଏ। ସେଭଳି କଳାକାରମାନଙ୍କ ମଧ୍ୟରୁ ଜଣେ ଏଭଳି କଳାକାର ଆମ ରାୟଗଡ଼ ମାଟିରେ ସୃଷ୍ଟି ହୋଇଛନ୍ତି, ଯାହାଙ୍କ ନାଁ ମୁଁ ବହୁତ ଗର୍ବର ସହିତ ନେବି। ସେ ଆଉ କେହି ନୁହନ୍ତି, ଶିଶୁ କଳାକାର, ଶିଶୁ ତାବ୍ଲାବାଦକ ପ୍ରତିଭାବାନ ନିଶ୍ଚିତ ଭାବରେ କହ୍ନେୟାଲାଲ ମିଶ୍ର, ଯାହାଙ୍କର ଚେଷ୍ଟା, ସମର୍ପିତ ଭାବନା ଯୋଗୁଁ ସେ କେବଳ ଆଜି ଆମ ଜିଲ୍ଲାରେ ନୁହେଁ, ରାଜ୍ୟସ୍ତରରେ ନୁହେଁ, ସାରା ଜାତୀୟ ସ୍ତରରେ ସେ ସଭିଙ୍କ ଠାରେ ପୁରସ୍କୃତ ହୋଇଛନ୍ତି, ସଭିଙ୍କ ହୃଦୟରେ ଗୋଟିଏ ସ୍ଥାନକୁ ଅକ୍ତିଆର କରିପାରିଛନ୍ତି। ତା ସହିତ ଆମେ କହ୍ନେୟାଲାଲଙ୍କୁ ବହୁତ ଛୋଟବେଳୁ ଦେଖି ଆସିଛୁ। ତାଙ୍କର ଗୋଟେ ବହୁତ ଭଲ କ୍ୱାଲିଟି ହେଲା ତାଙ୍କର ଆତ୍ମବିଶ୍ୱାସ, ଏବଂ ଆତ୍ମବିଶ୍ୱାସ ଗୋଟେ କଳାକାର ପାଖରେ ରହିବା ନିହାତି ଆବଶ୍ୟକ। ସେଥିଲାଗି ଯେକୌଣସି ମଞ୍ଚ ହଉ, ଛୋଟ ହଉ ଅବା ବଡ଼ ହଉ, ସେ କେବେ ତାହାର ପାତରଅନ୍ତର କରନ୍ତି ନାହିଁ। ପ୍ରତ୍ୟେକ ମଞ୍ଚରେ ନିଜର ତାବ୍ଲାବାଦନ ମାଧ୍ୟମରେ ତାର ଯଥାର୍ଥତା, ତାର ସଂଜ୍ଞାଙ୍କୁ ସେ ପ୍ରତିପାଦନ କରି ଆଜି ଗୋଟେ ସଫଳତା ହାସଲ କରିପାରିଛନ୍ତି, ସଫଳତାର ଚରମ ସୀମାରେ ପହଞ୍ଚି ପାରିଛନ୍ତି। ଏବଂ ଏହା ପଛରେ ତାଙ୍କ ସହିତ ରହିଛନ୍ତି ତାଙ୍କର ଗୁରୁ, ତାଙ୍କର ଅଭିଭାବକ, ତାଙ୍କର ବାବା ମା। ଆସନ୍ତୁ ଶୁଣି ନେବା ତାଙ୍କ ବିଷୟରେ କିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁଭା ସୌର୍ଯ୍ୟା। ମୋ ତରଫରୁ ମୁଁ କହ୍ନେୟାଲାଲଙ୍କୁ ବହୁତ ବହୁତ ଫାର୍ଷ୍ଟ କଂଗ୍ରାଚୁଲେଟ୍ ଜଣାଇବାକୁ ଚାହିଁବି, କଂଗ୍ରାଚୁଲେସନ୍ ଜଣାଇବାକୁ ଚାହିଁବି, କାରଣ ସେ ଏତେ ଛୋଟ ବୟସରୁ ଅଲରେଡ଼ି ଏତେ ରେପ୍ୟୁଟେଡ଼୍ ହୋଇସାରିଲେଣି ଆଣ୍ଡ ଆଇ ଥିଙ୍କ୍ ହି ହାଜ୍ ଗଟ୍ ଅ ଭେରି ବ୍ରାଇଟ୍ ଫ୍ୟୁଚର। ତ ମୁଁ ତାଙ୍କୁ ଅଲ୍ ଦ ବେଷ୍ଟ ୱିଶ୍ କରିବି ଆଣ୍ଡ ବହୁତ କିଛି, ମାନେ ଆଜ୍ ଗୋଟେ ବଡ଼ ଭଉଣୀ ବହୁତ କିଛି ସଜେସନ୍ସ ନାହିଁ, ବିକଜ୍ ମୋତେ ଯେତିକି ଲାଗୁଛି ସେ ଅଲରେଡ଼ି ସବୁ ଶିଖିସାରିଲେଣି କି ଗୋଟେ କଳାକାର କେମିତି ନିଜକୁ ପ୍ରେଜେଣ୍ଟ କରିବା କଥା। ମୋତେ ଲାଗୁଛି ହି ଅଲରେଡ଼ି ନୋଜ୍ ଅ ଲଟ୍, ବଟ୍ ଖାଲି ଗୋଟେ ଛୋଟ କଥା କହିବି ଯେ କଳା ସେପର୍ଯ୍ୟନ୍ତ ସାଙ୍ଗରେ ଥାଏ ଯେପର୍ଯ୍ୟନ୍ତ ମନରେ ପୁରା ଅନେଷ୍ଟି ଥାଏ। ତ ସବୁବେଳେ ସେମିତି ଅନେଷ୍ଟି ରଖିକି ମନରେ ଯେତେବେଳେ ଆମେ କିଛି ବି ଇନଷ୍ଟ୍ରୁମେଣ୍ଟ ପ୍ଲେ କରୁ, ଇନଷ୍ଟ୍ରୁମେଣ୍ଟ ଆପେ ଆପେ ହିଁ ଭଲ ବାଜେ ଆଉ ଭଗବାନଙ୍କ ସାଙ୍ଗରେ ସେ କନେକ୍ସନ୍ ହୋଇଯାଏ। ତ ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ବି ମୋର ଜର୍ନିରେ ମୁଁ ସେଇଆ ହିଁ ଶିଖିଛି ଯେ ଭଗବାନଙ୍କ ସାଙ୍ଗରେ ଗୋଟେ କନେକ୍ସନ୍ ସେତେବେଳେ ହିଁ କ୍ରିଏଟ୍ ହୋଇପାରେ ଯେତେବେଳେ ମନ ବହୁତ ସଫା ଥାଏ। ତେଣୁ ସେତିକି ରଖିକି ଆଗକୁ ବଢ଼ି ଚାଲ ଆଣ୍ଡ ଅଲ୍ ଦ ଭେରି ବେଷ୍ଟ ଆଣ୍ଡ ହୋପ୍ ଟୁ ସି ୟୁ ଅନ୍ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲ୍ସ ଇନ୍ ଦ ଫ୍ୟୁଚର। କହ୍ନେୟାଲାଲ ମିଶ୍ର, ଆମ ଅଞ୍ଚଳ ଏଇ ଯେଉଁ ଦକ୍ଷିଣ ଓଡ଼ିଶା କେବଳ କାହିଁକି ସମଗ୍ର ଓଡ଼ିଶାର ଜଣେ ନିଆରା ପ୍ରତିଭା, ମୁଁ ତାକୁ ଛୁଆଟି ଦିନରୁ ଜାଣେ। ଛୁଆଟି ଦିନରୁ ସେ ଅନେକ ପ୍ରତିଭାର ଅଧିକାରୀ ହୋଇ ଆସିଛନ୍ତି। ଶ୍ରୀମାନ ମିଶ୍ର ବର୍ତ୍ତମାନ କଲେଜରେ ପ୍ରବେଶ କରିଛନ୍ତି, ତାଙ୍କୁ ଆହୁରି ବିରାଟ ପରିସର ମିଳିବ ତାଙ୍କ ପ୍ରତିଭାକୁ ଦେଖାଇବା ପାଇଁ। ଏବଂ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଶ୍ରୀମାନ ମିଶ୍ର ତାଙ୍କ ପ୍ରତିଭା ସମସ୍ତେ ଜାଣନ୍ତୁ ଏବଂ ସେ ଏକ ପ୍ରତିଭାବାନ ବ୍ୟକ୍ତି ହୋଇ ଆମ ଦେଶର ନାଁ ରଖନ୍ତୁ। ତେବେ ଏତେ କମ୍ ବୟସରେ ଏତେ ସବୁ ଉପଲବ୍ଧତା ପାଇଲା, କେମିତି ସମୟ ହୁଏ? ତା ସହିତ ତୁମକୁ ପରିବାର ଲୋକ କେମିତି ସପୋର୍ଟ କରନ୍ତି ସେ ବିଷୟରେ କିଛି ପାଇବ? ପରିବାରରେ ତ ବାବା ମା ବହୁତ ସପୋର୍ଟ କରନ୍ତି, ସବୁ ପ୍ରକାର ସପୋର୍ଟ କରନ୍ତି ମୋତେ। ହୁଏତ ବାପା ମା ନଥିଲେ ହୁଏତ ମୁଁ ଆଗକୁ ଯାଇପାରିନଥାନ୍ତି, ତାଙ୍କ ଯୋଗୁଁ ହିଁ ମୁଁ ଆଗକୁ ବଢ଼ିଛି। ତେବେ ପରିବାର ଲୋକଙ୍କ ଛଡ଼ା ମାନେ ଆଉ କାହାକୁ ତୁମେ କ୍ରେଡ଼ିଟ୍ ଦେବାକୁ ଚାହିଁବ, ସେମାନଙ୍କୁ କାହାକୁ ମନା କରିବାକୁ ଚାହିଁବ, ଯାହାଦ୍ୱାରା କି ତୁମକୁ ତାଙ୍କୁ ଇନସ୍ପାୟାର ହେଇକି ତୁମେ ଏ କ୍ଷେତ୍ରରେ ଆଗକୁ ବଢ଼ିଛ? ଦେଖନ୍ତୁ, ଯିଏ ହେଉଛନ୍ତି କାଳିଚରଣ ରଥ, ତାଙ୍କେ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ,
ହୁଏତ ତାଙ୍କେ ନଥିଲେ ମୁଁ ଆଗକୁ ବଢ଼ିପାରି ନଥାନ୍ତି, ତାଙ୍କ ଯୋଗୁଁ ହିଁ ମୁଁ ଆଗକୁ ଆଜି ବଢ଼ିଛି। ଆଚ୍ଛା ତେବେ ବର୍ତ୍ତମାନ ଏତେ ସବୁ କହିଲା ପରେ ଆଉ କ'ଣ ସ୍ୱପ୍ନ ଅଛି, କ'ଣ ଭାବ ପାଇଁ ଚାହୁଁଛ? ମୋର ଗୋଟେ ସ୍ୱପ୍ନ ଅଛି, ଗୋଟେ ଫିଲ୍ମ କରିବାର ଏବେ ଚାଲିଛି, ସେଟା ଇଚ୍ଛା ଅଛି। ତବଲାରେ ଆଉ ଟିକେ ଆଗକୁ ଯିବା ପାଇଁ ଇଚ୍ଛା ଅଛି। ଯଦି ଫିଲ୍ମଟା ହୁଏ ତୁମେ ଫିଲ୍ମରେ କ'ଣ କେଉଁ କ୍ୟାରେକ୍ଟରଟା ନେବା? ଫିଲ୍ମ ଧରିକି ଦେଖି କେଉଁ କ୍ୟାରେକ୍ଟର ମୋତେ ସୁଟ୍ କରିବ ଦେଖି। ଆଚ୍ଛା ତେବେ କେଉଁ କ୍ୟାରେକ୍ଟର ତୁମେ ଯଦି ଭାବୁଛ, ଏବେ ଯେଉଁ ଫିଲ୍ମ କଥା ବର୍ତ୍ତମାନ ଆଲୋଚନା କରିଛି, ଫିଲ୍ମର କେଉଁ କ୍ୟାରେକ୍ଟର ତୁମେ ଭାବୁଛ ମୁଁ ଏଇ କ୍ୟାରେକ୍ଟରଟା କରିବା ଦରକାର, ତୁମେ କ'ଣ ଭାବୁଛ କେଉଁ କ୍ୟାରେକ୍ଟର ତୁମେ କରିପାରିବ? ଦେଖନ୍ତୁ ମୋର ତ ଏବେ ଯେଉଁ ଲେଭେଲ୍ର ଅଛି ବୟସଟା, ବୟସକୁ ଧରି ଯଦି କ୍ୟାରେକ୍ଟର ଯଦି ହେଉଛି ସେଥିରେ ମୁଁ ପାର୍ଟିସିପେଟ୍ କରିବି। ଆଚ୍ଛା ତେବେ ତୁମେ ତ ବହୁତ ପ୍ରଶିକ୍ଷଣ ନେଇକି ଆଗକୁ ବଢ଼ିଛ। ଆଚ୍ଛା ଯେଉଁମାନେ ବର୍ତ୍ତମାନ ନୂଆ କରି ତୁମ ଭଳିଆ ଯେଉଁମାନେ ଆସିବା ପାଇଁ ଚାହିଁବେ ନୂଆ ପ୍ରତିଭାମାନେ, ସେମାନଙ୍କୁ କ'ଣ କହିବ ତାହେଲେ କେଉଁ ଭଳିଆ ପ୍ରୋସେସ୍ କରିବ? ଦେଖନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ, ସମସ୍ତେ ପ୍ରାକ୍ଟିସ୍ କରନ୍ତୁ, ନିଜ ଗୁରୁକୁ ସମ୍ମାନ କରନ୍ତୁ, ହେଲେ ଯାଇ ଆଗକୁ ବଢ଼ିପାରିବେ। ତେବେ ବର୍ତ୍ତମାନ ଆପଣମାନେ ଶୁଣିଲେ ମୋ ମୁହଁରୁ, ଏବେ ଆମେ ଯିବା ଶୁଣିବା ତାଙ୍କ ବିଷୟରେ, କନ୍ହେଲାଲ ମିଶ୍ର ଭାଇଙ୍କ ବିଷୟରେ, ଯେଉଁମାନେ କି ବରିଷ୍ଠ କଳାକାର ତଥା ମା ମଝିଗିରାଣୀ ଏଣ୍ଟରଟେନମେଣ୍ଟ ପରିବାର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେ କ'ଣ କହିବେ, ଚାଲନ୍ତୁ ଦେଖିନେବା। ଅତି ଭାଗ୍ୟର କଥା ଯେ ରାୟଗଡ଼ାରେ ବର୍ତ୍ତମାନ ଗୋଟେ ସାଂସ୍କୃତିକ ବିପ୍ଳବ ଅନୁଷ୍ଠିତ ହେଉଛି। ମୁଖ୍ୟତଃ ଯୁବଗୋଷ୍ଠୀ ସେମାନେ ଯେଉଁ ପ୍ରକାରେ କଳା ସଂସ୍କୃତି ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଶିଖିବାକୁ ଚେଷ୍ଟା କରୁଛନ୍ତି, ଆଗାମୀ ଭବିଷ୍ୟତ ପାଇଁ ଗୋଟେ ବେଶ୍ ଆଶା ଓ ପ୍ରେରଣା ଯୋଗାଉଛି। ଯେମିତି ଆମର କହ୍ନେୟା କଥା, ମୋର ସାନ ଭାଇ ଅଶୋକର ପୁଅ କହ୍ନେୟା ଦଶମ ଶ୍ରେଣୀରେ ପାଠ ପଢ଼ୁଛି, କିନ୍ତୁ କି ଚମତ୍କାର ତାର ଅଙ୍ଗୁଳିର ସ୍ପର୍ଶ, ଡୁବି ତବଲରେ 5 ବର୍ଷ ହେଲାଣି ସେଠାକାର ତ୍ରିଲୋଚନ ସାହୁ ଯିଏ ଅଛନ୍ତି ଗୁରୁ, ତାଙ୍କଠୁ ସେ ଶିକ୍ଷା କରୁଛି। 5ମ ଶ୍ରେଣୀରୁ ଶିକ୍ଷା ଆରମ୍ଭ କରି ବର୍ତ୍ତମାନ 5 ବର୍ଷ ହେଲା, ବିଭିନ୍ନ କ୍ଷେତ୍ରରେ ରାଜ୍ୟସ୍ତରରେ ଏବଂ ଜିଲ୍ଲାସ୍ତରରେ ମଧ୍ୟ ବହୁବାର ସେ ପୁରସ୍କୃତ। ତେବେ ପୁରସ୍କାର ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁଛି ତା'ର ହାତର ଯେଉଁ ସ୍ପର୍ଶ ଏବଂ ତା'ର ଯେଉଁ ବଜେଇବାର ଯେଉଁ ଆନନ୍ଦଟା, ଆଉ ଯେଉଁ ପ୍ରକାର ଆନନ୍ଦ ସେ ଦେଇପାରୁଛି ସେଟା ଦେଖିବା କଥା। ତ ମୁଁ ବିଶ୍ୱାସ ରଖିବି କହ୍ନେୟା ଆଗାମୀ ଦିନରେ ଗୋଟିଏ ଓଡ଼ିଶାର କାହିଁକି ଭାରତବର୍ଷର ଜଣେ ପ୍ରସିଦ୍ଧ ଚମତ୍କାର ତବଲା ବାଦକ ହେବ, କାରଣ ବିଶେଷ କରି ଡୁବି ତବଲା ହେଲା ଗୋଟିଏ ଶାସ୍ତ୍ରୀୟ ଯନ୍ତ୍ର ସଙ୍ଗୀତ, ତେଣୁ ତା'ର କୌଣସି ସୀମା ସରହଦ ନାହିଁ, ଆକାଶ ହିଁ ତା'ର ହେଉଛି ସୀମା। ତେଣୁ ତା ପାଇଁ ଆମ ସମସ୍ତଙ୍କର ବହୁତ ବହୁତ ଆଶୀର୍ବାଦ ଅଛି, ଭଗବାନ କରନ୍ତୁ ସେ ଆହୁରି ଆଗକୁ ଯାଉ, ତା'ର କଳାର ପତିତ ପାବନ ଭାନା ସେ ଉଡ଼ାଉ, ରାୟଗଡ଼ା ପାଇଁ ଗୁରୁଗର୍ଭ ଗୌରବ ଚାରଣ। ଧନ୍ୟବାଦ। ଦେଖନ୍ତୁ ତୁଳସୀ ଦୁଇ ପତ୍ରରୁ ଆସିଲା ପରେ ପିଲାଟି ଦିନରୁ ତା'ର ଯେଉଁ ପ୍ରତିଭାଟା ଥିଲା ଏଇଟା ତ ଭଗବାନଙ୍କର ଦିଆହୁ, ତ ଆକୁ ଟିକେ ସ୍କୋପ୍ ଦରକାର, ଆଉ ସ୍କୋପ୍ ସହିତ ମାନେ ପ୍ରାକ୍ଟିକାଲ ଦରକାର, ଏ ଯେଉଁ ଥିଓରି ଆଉ ପ୍ରାକ୍ଟିକାଲର ମିଶ୍ରଣ ଜଗନ୍ନାଥଙ୍କ ଆଶୀର୍ବାଦରୁ ରାୟଗଡ଼ା ଜଗନ୍ନାଥ ମନ୍ଦିରରେ ଭଜନ ମଣ୍ଡଳୀରେ ଆରମ୍ଭ ହେଲା। ସେଇଠି ଯେତେବେଳେ ବଜେଇଲା ତ ଠିକ୍ଠାକ୍ ଲାଗିଲା, ସବୁ ଗୀତ ବଜେଇଲା, କେଉଁଠି ଟିକେ ଶିଖିଲା, ଯାହା ଭୁଲ ଥିଲା ତ୍ରୁଟି ସୁଧାରି ଗଲା। ସେଠି ବଡ଼ ବଡ଼ ଗୁରୁଯାକ ଆସୁଛନ୍ତି ମନ୍ଦିରକୁ, ଆଉ ତାଙ୍କର ଟିକେ ଆଶୀର୍ବାଦ ପଡ଼ିଲା, ଜଗନ୍ନାଥଙ୍କ ଟିକେ ଆଶୀର୍ବାଦ, ଯାହା ହଉ ପିଲାଟା ଟିକେ ବଜେଇଲା। କିନ୍ତୁ ଏମିତି ରାୟଗଡ଼ାରେ ଆହୁରି ଅନେକ ଅଛନ୍ତି ଯେଉଁମାନେ କି ଲୁଚିକି ଅଛନ୍ତି, ସେମାନଙ୍କୁ ମଧ୍ୟ ବାହାରକୁ ଆଣିବା ଦରକାର। ଆଉ ଇତିହାସ କହୁଛି 1200 ବଢ଼େଇ କେବେ ମନ ନାହାନ୍ତି, ଗୁରୁ ଧର୍ମ ମରେ ସେ ଧର୍ମ କିଏ କି ଜୟ ଜଗନ୍ନାଥ। ତେଣୁକରି ଏ ଆମର ପ୍ରୟାସ ଜାରି ରହିଛି ଭଗବାନଙ୍କ ଆଶୀର୍ବାଦରୁ, କାଲି ସକାଳୁ ଯଦି ଆଉ କିଛି ବାହାରନ୍ତି, ଅନେକ କଳା କ୍ଷେତ୍ରରେ ଅଛନ୍ତି, ଏବେ ତ ମୁଁ ଥ୍ୟାଙ୍କ ୟୁ କହିବି ସେ ଟିକ୍ଟକ୍କୁ, ସେ ଫେସବୁକ୍ ଯାହାଦ୍ୱାରା କି ଷ୍ଟାର ମେକର୍କୁ, ଏହାଦ୍ୱାରା କେତେ ପିଲା ବାହାରକୁ ଆସିଲେଣି ସୋସିଆଲ ମିଡ଼ିଆ ମାଧ୍ୟମରେ। ଆମର ବି ସେମିତିକା, ଯାହା ଛୋଟ ଛୋଟ ଗୁରୁ ଆମେ ସୋସିଆଲ ମିଡ଼ିଆରେ ଆଶ୍ରୟ ନେଉ, ଚ୍ୟାନେଲକୁ ଦେଖନ୍ତୁ, ଭିୟୁସ୍ ବଢ଼ୁ, ନେଇକି ଲାଇକ୍ ଆସୁ, କମେଣ୍ଟ ଆସୁ, ସେମିତି କଳାକାର ଜୀବନଟାକା ସେତିକି, ସବୁବେଳେ ଥୋଡ଼ା ହେଇ ଥୋଡ଼େଇକି ଜରୁରତ, ଆଉ କ'ଣ ବାକି ମଣିଷ ଉପରେ ଭଗବାନଙ୍କ ରହିଲା। ଆଉ ଧନ୍ୟବାଦ, ଯାହା ହଉ ମୋର ଆଶୀର୍ବାଦ,
ଆହୁରି ଆଗକୁ ବଢ଼ୁ। ଆଉଗୋଟେ ଆହୁରି ଆ ବୟସରେ ଅନେକ ପିଲା ବି ବାହାରିଲେଣି, ବର୍ତ୍ତମାନ ରାୟଗଡ଼ାରେ ବଜାଉଛନ୍ତି ତବଲା। ଯାହା ହଉ ଆମ ରାୟଗଡ଼ାରେ ତବଲା ପ୍ଲେୟର ତ ଅଛନ୍ତି, ଏତିକି ତ ଖୁସି। ଦେଖନ୍ତୁ କହିବା ଲୋକ ମୁଁ ଆଉ କ'ଣ କହିବି, ସିଏ ଯେଉଁ ବର୍ତ୍ତମାନ ସେ ଆଗକୁ ଯାଇଛି, ମୁଁ ତାକୁ ପ୍ରଥମେ ଦେଖିଥିଲି ତାର ସିକ୍ସଥ କିମ୍ବା ସେଭେନ୍ଥ ବେଳେ, ସେ ଛୋଟ ଛୁଆଟି ଥିଲା। ମୁଁ ଯେହେତୁ ଭଜନ ମଣ୍ଡଳୀରେ ଜଣେ ମାନେ 33 ବର୍ଷ ହେଲା ରହିଆସିଛି ବିଭିନ୍ନ ପଦପଦବୀରେ, ବର୍ତ୍ତମାନ ମୁଁ ସଭାପତି ଅଛି ପ୍ରାୟ 10 ବର୍ଷ ହେଲା। ସିଏ ସିସ୍ତି ପଡ଼ୁଥିଲା ବେଳେ ଗୋଟେ ପ୍ରୋଗ୍ରାମ ଆମର ହେଇଥିଲା, ସେଠାରେ ଆସି ପହଞ୍ଚିଥିଲା ଏବଂ ସେ ଗୋଟେ ଗୀତରେ ନିଜର ତାର ଯେଉଁ କଳା ତବଲା, ତବଲାରେ ସିଏ ମାନେ ଲିଟିଲ୍ ଚାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ଛୋଟ ଛୁଆଟି ଏତେ ସୁନ୍ଦର ତବଲା ମାରିଲା, ମୁଁ ଭାବିଲି ଏଇ ଅଞ୍ଚଳର ଜଣେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେଇ ସେ ନିଶ୍ଚିତ ହେ ବାହାରିବ। ଆଉ ସେଇଦିନ ମୁଁ ତାକୁ ଏତେ ଖୁସିରେ ଗୋଟେ 100 ଟଙ୍କା ମାନେ ଗୋଟେ ପୁରସ୍କାର ଦେଇଥିଲି ଏବଂ ସେଇଠି ତାର ମୁଣ୍ଡକୁ ଟିକିଏ ପିଠିକୁ ଆଉଁସି ଦେଇ କହିଥିଲି, ଏରେ ବାବୁ ତୁ ଆଜି ନୁହଁ ମନେ ପକାଇବ, କିଛି ଦିନ ପରେ ତୁ ନିଶ୍ଚିତ ଜଣେ ପ୍ରତିଷ୍ଠିତ ତବଲାବାଦକ ହେଇପାରିବୁ। ନମସ୍କାର, ମୁଁ ଇଞ୍ଜିନିୟର ବିକେ ମହାନ୍ତି, SB ରେକର୍ଡିଂର MD। ଆଜି ବହୁତ ଖୁସିର ଦିନ ଯେ ଆଜି ମୁଁ ମୋ ସାନ ଭାଇ କହ୍ନେଇ ବିଷୟରେ କିଛି କହିବାକୁ ସୁଯୋଗ ପାଇଛି। ଆଉ ରାୟଗଡ଼ା ଜିଲ୍ଲାର ଉଦୀୟମାନ କଳାକାର କୁହାଯିବନି, ଭବିଷ୍ୟତ କୁହାଯାଇପାରେ, ଯେହେତୁ ଅଳ୍ପ କମ୍ ବୟସରେ ନିଜର କଠିନ ପରିଶ୍ରମ ସାଧନା ଏବଂ ନିଷ୍ଠା ବଳରେ ସେ ବହୁତ କିଛି ଆଚିଭ୍ କରିଛି। ଖାଲି ତବଲା ବୋଲି ନୁହଁ, ସେ ଜଣେ ଭଲ ମଣିଷ, ଭଲ ପିଲା, ତା'ର ଯେଉଁ ଧୀ ଶକ୍ତି ଅଛି ଏଇ ଗନ୍ଧର୍ବ କଳାକୁ ସାନ୍ନିଧ୍ୟ କରିବାରେ ସେଇଟା ପ୍ରଶଂସନୀୟ। ବହୁତ ଖୁସି ଲାଗେ ତା'ର ତବଲା ବାଦନ ଦେଖି, ବହୁତ ଷ୍ଟେଜ୍ ମିଶିକି ସେୟାର କରୁଛୁ, ବହୁତ ଭଲ ବଜାଏ, ନୂଆ କିଛି କ୍ରିଏଟିଭ୍ କରିବାର ଜିନିଷ ତା ହାତରେ ଭଗବାନ ଦେଇଛନ୍ତି। ପ୍ରଥମେ ବେହେରା ସାର୍, କାଳିଆ ସାର୍ଙ୍କ ପାଖରେ ଶିକ୍ଷା ନେବା ପରେ ସିଏ ଅନେକ ମଞ୍ଚରେ ପରିବେଷଣ କରିଛି, ଖାଲି ସେତିକି ନୁହଁ ଯୁବ ମହୋତ୍ସବରେ ମଧ୍ୟ ସେ ନିଜର ପାର୍ଟିସିପେସନ ଦେଇ ଉଚ୍ଚ ପ୍ରଶଂସିତ ହୋଇଛି। ସପ୍ତମ ସାରା ରାଜ୍ୟରେ ସପ୍ତମ ସ୍ଥାନରେ ରହିଥିଲା ୟୁଥ୍ ଫେଷ୍ଟିଭାଲ 2017। ଆଉ ବହୁତ ଖୁସି ଲାଗେ ଜଣେ ପ୍ରଫେସରଙ୍କ ପୁଅ ଏହିଭଳି ଜିନିଷରେ ପରିସ୍ଫୁଟ ପ୍ରତିଭା ପ୍ରଦାନ କରିବାରେ। ଆଉ କ'ଣ ଅଧିକ କହିବି, ସେ ଗୁଡ଼ାଏ ରେକର୍ଡ଼ିଂ ବି ମୋ ଷ୍ଟୁଡ଼ିଓରେ କଲାଣି, ନିଜର ତବଲା ବାଦନ ଆଉ ଢୋଲକ ପ୍ଲେଇଂ ଏସବୁ ଜିନିଷରେ ସିଏ ବହୁତ ଭଲ ତା'ର ପରଫର୍ମାନ୍ସ ରହୁଛି। ତା ଏଜ୍ରେ ତା ବୟସରେ ଏତିକି ସବୁ ଆଚିଭ୍ କରିବାଟା ବହୁତ କଷ୍ଟ, କଷ୍ଟ କ'ଣ ଅସମ୍ଭବ, କିନ୍ତୁ ସିଏ ନିଜେ ସେ ନିଜର ପରିଶ୍ରମ ବଳରେ ତାକୁ କରିପାରିଛି। ଗୁଡ଼ାଏ ଭଜନ ଗୀତରେ ସିଏ ବଜେଇଛି ତବଲା। ଆଉ ରାୟଗଡ଼ାର ରାଧାକାନ୍ତ ନନ୍ଦ କହିଲେ ଯାହାକୁ ଅତ୍ୟୁକ୍ତି ହେବ ନାହିଁ, କାଳିଆ ସାର୍ କିମ୍ବା ବେହେରା ସାର୍, ସେମାନଙ୍କ ସାଥିରେ ବି ସିଏ ନିଜେ ଷ୍ଟେଜ୍ ସେୟାର କରିଛି। ଜୟ ଜଗନ୍ନାଥ ଭଜନ ମଣ୍ଡଳୀର ଲିଡ୍ ପ୍ଲେୟର ସିଏ। ଆଉ ଖୁସି ଲାଗେ ଯେ ସେ ଜେନେରେସନ୍ ବି ଏ ଟାଇପ୍ର ଜିନିଷକୁ ଆଡ଼ପ୍ଟ କରୁଛନ୍ତି। ଆଜିକାଲି ତ ହ୍ୟାଣ୍ଡସୋନିକ ଏସବୁ ଜିନିଷରେ ବହୁତ ପିଲା ମାତୁଛନ୍ତି, ଯେହେତୁ ଡିଜିଟାଲାଇଜ୍ ହେଇଯାଉଛି ଜିନିଷ, କିନ୍ତୁ ସେ ପୌରାଣିକ ଢଙ୍ଗରେ, ପୌରାଣିକ ଢାଞ୍ଚାରେ ନିଜର ପ୍ରତିଭାକୁ ନେଇକି ସେ ଯେଉଁ ଟାଇପ୍ର ପରିବେଷଣ କରେ ଷ୍ଟେଜ୍ରେ, ଉଚ୍ଚ ପ୍ରଶଂସନୀୟ। ଆଉ ବହୁତ ଖୁସି ଲାଗେ ଦେଖିକି ମଧ୍ୟ ଯେ କିଛି ନୂଆ ଜିନିଷ ଶିଖିବାକୁ ମିଳେ, ଏଟା ଖାଲି ଲାଇଭ୍ରେ ନୁହଁ ରେକର୍ଡ଼ିଂ ଟାଇମ୍ରେ ମଧ୍ୟ ତା'ର କ୍ରିଏଟିଭିଟି ବହୁତ ଭଲ ରୁହେ, ସିଙ୍କରେ ବଜାଏ, ବହୁତ ଖୁସି ଲାଗେ ଦେଖିଲେ। ଉଚ୍ଚ ପ୍ରଶଂସିତ ହେବା ଦ୍ୱାରା ତା'ର ଗର୍ବ ନାହିଁ, ଆଉ ବହୁତ ଖୁସି ଲାଗେ ଏଇଥିପାଇଁ ଯେହେତୁ ସେ କିଛି ନୂଆ ଜିନିଷ କରିବାର ଲକ୍ଷ୍ୟ ରଖିଛି ଆଉ ତା ଲକ୍ଷ୍ୟକୁ ପୂରା କରିବା ବାପା ମା' ମଧ୍ୟ ସାଥ ଦେଉଛନ୍ତି। ଶିଶୁ ମନ୍ଦିରର ଗର୍ବ, ରାୟଗଡ଼ାର ଗର୍ବ, କହ୍ନେଇଲାଲ ମିଶ୍ର, ଧନ୍ୟବାଦ। ନମସ୍କାର, ମୁଁ ଟୁନା ଟଣ୍ଡନ, ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ବା କମେଡ଼ିଆନ୍ ହିସାବରେ ପରିଚିତ। ପ୍ରଥମେ ମୁଁ ଏ ରାୟଗଡ଼ାର ମାଟିକୁ ନମସ୍କାର କରିବି, କାରଣ ଏ ମାଟି ହେଉଛି ଗୋଟେ କଳାକାରର ମାଟି। ଆମେ ଭାରତବର୍ଷରେ 135 କୋଟି ଜନତା ଇତିହାସ ପଢ଼ୁଛୁ, ଇତିହାସ ଲେଖୁଛୁ, କେତେଜଣ 5 କୋଟି ଜନତା ଲେଖୁଥିବେ, କିନ୍ତୁ ଇତିହାସ ସୃଷ୍ଟି କରିବାଟା ବୋଧେ ଆଙ୍ଗୁଠି ଗଣନା ମାନେ ବହୁତ କମ୍। ସେମିତି ଆମ ଏଇ ରାୟଗଡ଼ା ମାଟିରେ ଗୋଟେ ଇତିହାସ ସୃଷ୍ଟି କଲା ଭଳି କଳାକାରମାନେ ବର୍ତ୍ତମାନ ଓଡ଼ିଶା ଲେଭେଲକୁ ବାହାରିଲେଣି। ଯାହା ହଉ, ଏହି କଳାକାରମାନଙ୍କ ଭିତରେ ଆମର ଯେଉଁ କହ୍ନେଇଲାଲ ମିଶ୍ର, କମ୍ ବୟସ, ଛୋଟ ପିଲାଟିଏ, କଳିଆ ପିଲାଟିଏ, ମୁଁ ଗୋଟେ ମଜା କଥାରେ କହୁଛି, 8 ବର୍ଷ ତଳେ ଯେତେବେଳେ ଜଗନ୍ନାଥ ଭଜନ ମଣ୍ଡଳୀ ଗୋଟେ ପ୍ରୋଗ୍ରାମ ଚାଲିଥାଏ, ଇଏ କହ୍ନେଇଲାଲ ଆସିକି ଗୋଟେ ତବଲା ବଜାଉଥିଲା, ହେଲେ ମୁଁ ତା ତବଲା କେବେ ଦେଖିନଥିଲି,
କିଏ ସେ ପିଲାକୁ ମୁଁ ଜାଣିନଥିଲି। ମୋତେ କମେଡ଼ିଆନ୍ ହିସାବରେ ଡାକିଥିଲେ, ଗେଷ୍ଟ ବୁଝାଇଥିଲେ। ପ୍ରୋଗ୍ରାମ ଦେଖିଲି ଯେମିତି ସୁନ୍ଦର ସେ ତବଲା ବଜେଇଲା, ମୁଁ ତ ମାନେ ଭାବ ବେଳେ ପଡ଼ି ମୁଁ ତ ମଞ୍ଚ ଉପରକୁ ଆସି ମାଇକ୍ ଧରି କହିଲି ଯେ ଏଇ ଯେଉଁ ପିଲାଟି ତବଲା ବଜାଉଛି, କୁନି ପିଲାଟି, ନିଶ୍ଚୟ ଦେଖିବ ଓଡ଼ିଶାର ଦିନେ ନା ଦିନେ ଏ ଓଡ଼ିଶାର ପୁରପଲ୍ଲୀରେ ନାଁ କରିବ। ଆଉ କ'ଣ ତାକୁ ପଚାରିଲି ତ ନାଁ କ'ଣ, ଯେତେବେଳେ ମୁଁ ଜାଣିବାକୁ ଚାହିଁଲି ତାଙ୍କ ବାପାଙ୍କ ବିଷୟରେ, ପ୍ରକୃତରେ ତାଙ୍କ ବାପା ମଧ୍ୟ ଗୋଟେ ବଡ଼ କଳାକାର। କେମିତି ନା ତାଙ୍କ ବାପା ଜଣେ ଏମିତି ଗୋଟେ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିଛନ୍ତି, ମାନେ ବିଶ୍ୱାସ କରିବେନି, ଜଗନ୍ନାଥ ସଂସ୍କୃତି ଯେଉଁ ପ୍ରଶ୍ନ ପଚାରିବ ତାଙ୍କ ବାପା ତାଙ୍କ ଉତ୍ତର ତା ପାଖରେ ଅଛି। ଏଇଭଳି ଜଣେ ତାଙ୍କ ବାପା ଗୋଟେ ମହାନ ଜ୍ଞାନୀ, ମହାନ ମାନେ ଗୁଣୀ ବ୍ୟକ୍ତି ଭିତରେ ଗଣନା କରାଯାଏ। ତାଙ୍କର ପୁଅ ଯେତେବେଳେ ଜାଣିଲି, ମୁଁ ଜାଣିଲି ନିଶ୍ଚୟ ଦିନେ ନା ଦିନେ ମାନେ କଳାକାରଟେ ହବ। ଅଳ୍ପ ଦିନ ତଳେ ଆମେ ଗୋଟେ ରାମାୟଣ ଗୋଟେ ସୁଟିଂ କରିଥିଲୁ, ଆଉ ରାମାୟଣଟା ଅତି ମାନେ କମେଡ଼ି ଅଛି କିନ୍ତୁ ଶିକ୍ଷଣୀୟ ଅଛି। ଯେଉଁମାନେ ରାମାୟଣ ନ ପଢ଼ିକି ରାମାୟଣର ରୋଲ୍ କରିବାକୁ ଆସନ୍ତି, କ'ଣ ପ୍ରୋବ୍ଲେମ୍ ତା ଉପରେ ଗୋଟେ ନାଟକଟେ କରିଥିଲୁ ରାମାୟଣ। ତାହେଲେ ସେ ସ୍ୱୟଂ ରାମ ରୋଲ୍ ବି କରିଛି। ପିଲା ଯେତେବେଳେ ତାଙ୍କୁ 7 ବର୍ଷ ନା 6 ବର୍ଷ ହେଇଥିଲା, ଗୋଟେ ଶ୍ରିୟା ଚଣ୍ଡାଳନ କରିଥିଲୁ, ତାହେଲେ ମଧ୍ୟ ସେ ବ୍ରାହ୍ମଣ ରୋଲ୍ କରି ମଜା ମଜା କଥା କହିକି ଲୋକଙ୍କୁ ମଧ୍ୟ ହସେଇଥିଲା। ଯାହା ହଉ, ଆଜି ମାଟିର ଗୌରବ ହେଉଛି ସେଇ କନେଲ, ଯିଏକି ରାୟଗଡ଼ାର ଗୋଟେ ପରିଚୟ ସୃଷ୍ଟି କରିପାରିଛି ତବଲାରେ, ଅଭିନୟରେ। ଆଗାମୀ ଦିନରେ ଆହୁରି ସେ ନିଶ୍ଚୟ ଗୋଟେ ବଡ଼ କଳାକାର ହବ, ମୁଁ ନିଜେ ତାକୁ ଆଶୀର୍ବାଦ କରୁଛି। ଏବଂ ତାକୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ମୁଁ ତା ପାଇଁ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି, ଏଇଭଳି କଳାକାରଟେ ଏଇ ମାଟିରେ ଜନ୍ମ ହୋଇଥିଲେ। ଆଉ ଆଜି ଆମର ଏଇ କାର୍ଯ୍ୟକ୍ରମ ଶେଷରେ ଆମେ ପହଞ୍ଚିଯାଇଛେ। ମୋର ଅନ୍ତିମ ପ୍ରଶ୍ନ, ମା ମଝିଘରାଣୀ ଏଣ୍ଟରଟେନମେଣ୍ଟ ପରିବାର ଆଉ କ'ଣ କହିବା ପାଇଁ ଚାହିଁବ? କିନ୍ତୁ ମୋର ଗୋଟେ ସ୍ୱପ୍ନ ଥିଲା କ୍ଷୁଦ୍ର ଚଳଚ୍ଚିତ୍ର କରିବା ପାଇଁ, ଯିଏକି ମା ମାଝିଗୁଣା ଏଣ୍ଟରଟେନମେଣ୍ଟ, ଯିଏକି ଆପଣ ମୋତେ ସୁଯୋଗ ଦେଇଥିଲେ ସୁପ୍ରିତ ଭାଇ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାପରେ ପରେ ମୋତେ ବି ମୋର ଇଣ୍ଟରଭ୍ୟୁ ନେବା ପାଇଁ ଆସୁଛନ୍ତି ଆପଣ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଚ୍ୟାନେଲ କେମିତି ଭଲରେ ଆଗକୁ ଗ୍ରୋଥ୍ କରୁ, ଏହା ହିଁ ମାଝିଗୁଣାଣୀ ଭଗବାନ ଠାରେ ପ୍ରାର୍ଥନା କରୁ। ତୁମର ମଧ୍ୟ ଭବିଷ୍ୟତ ସଫଳ କାମନା କରି ତୁମକୁ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ଆଜି ଭେଟ ହେଲେ ଯେଉଁ ପ୍ରତିଭା କନ୍ହେଲା ମିଶ୍ରଙ୍କ ସହିତ। ଯଦି ଆପଣ ପାଖରେ ଅଛି ସେମିତି କଳା ପ୍ରତିଭା, ତେବେ ଆମକୁ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ଲୋକଲୋଚନ କରିବୁ। ଆଗାମୀ ଅଧ୍ୟାୟରେ ଆଉ ଏକ ଖାସ୍ ପ୍ରତିଭା ସହିତ ମୁଁ ଆସିବି ସୁପ୍ରିତ ଆମ ୟୁଟ୍ୟୁବ୍ ଚ୍ୟାନେଲ ମା ମଝିଘରାଣୀ ଏଣ୍ଟରଟେନମେଣ୍ଟ। ତେବେ ଏବେ ମୋତେ ବିଦାୟ ଦିଅନ୍ତୁ, ଆଉ ଥରେ ଭେଟ ହେବା ଆଗାମୀ କାର୍ଯ୍ୟକ୍ରମରେ। ବହୁତ ବହୁତ ଧନ୍ୟବାଦ। ମା ମଝିଘରାଣୀ ଏଣ୍ଟରଟେନମେଣ୍ଟର ଏହି ପ୍ରୟାସ ଯୁବ ପ୍ରତିଭା କହ୍ନେଲାଲଙ୍କ ପାଇଁ।